କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଲା ଗତିଶ୍ୱର ମହାବିଦ୍ୟାଳୟ, ବୁଲିଲା ଠେଙ୍ଗାବାଡ଼ି। କିଛି ଦିନ ତଳେ ଜଣେ କଲେଜ ଛାତ୍ରୀଙ୍କୁ ଭୟାନକ ର୍ୟାଗିଙ୍ଗ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରି ଅଭିଯୁକ୍ତ କୋର୍ଟ ଫରୱାର୍ଡ଼ ହୋଇଥିବା ବେଳେ ପୁଣି ଆଜି ନୟାଗଡ଼ ଜିଲ୍ଲାରେ ଏକ କଲେଜ ପରିସରରେ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ମିଳିଥିବା ଖବର ଅନୁସାରେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାଳିସାହି ଗତିଶ୍ୱର କଲେଜ ଫାଟକ ଆଗରେ କିଛି ଅସାମାଜିକ ଯୁବକଙ୍କ ସହ କଲେଜ ଛାତ୍ରଙ୍କ ମଧ୍ୟରେ ଠେଙ୍ଗାବାଡ଼ି ସାହାଯ୍ୟରେ ଉଭୟଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଦୁଇ ଦିନ ପୂର୍ବରୁ ଏକ ଛାତ୍ରୀକୁ ନେଇ କିଛି ଅଶ୍ଳୀଳ ଇଙ୍ଗିତ କରି କଲେଜ ଆସୁଥିବା କିଛି ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ସହ ମାରପିଟ ହୋଇଥିଲା, ହେଲେ ରାଗ ସେତିକିରେ ଶାନ୍ତ ହୋଇନଥିଲା। ଫଳରେ ପୁନଃ ଆଜି ଦିବା ବାରଘଟିକା ସମୟରେ ଉକ୍ତ ଛାତ୍ରମାନେ ନିଜ ନିଜ ଗ୍ରାମରୁ କିଛି ଅସାମାଜିକ ଯୁବକମାନଙ୍କୁ ଡାକି ଆଣି ଭୟଙ୍କର ଗଣ୍ଡଗୋଳ କରିଥିଲେ, ଯାହା କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଠେଙ୍ଗାବାଡ଼ିରେ କମ୍ପିଲା ଅଞ୍ଚଳ, ଏପରିକି ତା ଭିତରେ ପଶି ଉଭୟଙ୍କୁ ଛଡ଼ାଇବା ସମ୍ଭବ ନଥିଲା। ପରେ ଖବର ପାଇ ମାଳିସାହି ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୌର ଘଟଣାସ୍ଥଳରେ ପହଞ୍ଚିଲେ, ହେଲେ ସେତେବେଳକୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ତେବେ ଏଭଳି ଗଣ୍ଡଗୋଳ ଦେଖିଲା ପରେ ଅଭିଭାବକଙ୍କ ମହଲରେ ଛାତ୍ରଛାତ୍ରୀଙ୍କୁ କଲେଜ ଛାଡ଼ିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପକ୍ଷେ ଉକ୍ତ କଲେଜରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସାମାଜିକ ବ୍ୟବହାର କୋଠରୀ ନଥିବା ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ଏଥିପ୍ରତି କଲେଜ ଅଧ୍ୟକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ବାହାରେ ବୁଲିବାକୁ ବାଧ୍ୟ ହୋଇଛନ୍ତି। ଫଳରେ ଅସାମାଜିକ ଯୁବକମାନେ ଏଭଳି ଆତଙ୍କରାଜ କରୁଛନ୍ତି। ତେବେ ଏହି ଛାତ୍ରଗୁଡ଼ିକ ମହାବିଦ୍ୟାଳୟର ଯୁକ୍ତ ତିନିର ବୋଲି ଟ୍ରେଡ୍କୋର୍ଟରୁ ଜଣାପଡ଼ିଛି। ଏନେଇ ମାଳିସାହି ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କହର କହିଛନ୍ତି, ଆମେ ଯାଇଥିଲୁ ଘଟଣାସ୍ଥଳକୁ, କିଛି ପିଲା ହୋହାଲା ହୋଇଛନ୍ତି। ତେବେ ଭାଇରାଲ ଭିଡ଼ିଓରୁ ଉକ୍ତ ଅସାମାଜିକ ଯୁବକଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ତୁରନ୍ତ ଏକ କମନ୍ ରୁମ୍ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।